ଗାଁ ମାନଙ୍କର ବିକାଶ ଲାଗି ସରକାରଙ୍କ ଆଡୁ ବହୁତଟେ ଯୋଜନା ହେଉଛି, ଆର୍ ସେଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା ବିଲ୍ କରୁଥିବାର କହୁଛନ୍ ସରକାର। ହେଲେ ଅସଲିରେ କହିବା ଆର୍ କରିବା ଭିତରେ କେତନି କେତେ ଫରକ ଅଛି? ଜାନା ଆନା ଲାଗି ଭଲ ରାସ୍ତା ଖଣ୍ଡେ ନାଇଥିବା ଲାଗି ବନେ ଅସୁବିଧାର ସାମ୍ନା କରୁଛନ୍ ଜମନକିରା ବ୍ଲକ ମହଦା ପଞ୍ଚାୟତର ଲୋକମାନେ। ସେସ୍କେ ବାଧ୍ୟ ହୋଇକିନା ରାସ୍ତାରେ ପଲ୍ହା ରୁହିକି ପ୍ରତିବାଦ କରିଛନ୍। ଦେଖୁନି ରିପୋର୍ଟ। ଆଜ୍ଞା, ଆମେ ବ୍ଲକ ଲେଭେଲରେ ଗୁହାରି କରିଛୁ, ଜିଲ୍ଲା ସ୍ତରରେ ଗୁହାରି କରିଛୁ, ପଞ୍ଚାୟତ ଲେଭେଲରେ ଗୁହାରି କରିଛୁ, ନା ଆମର ଗୁହାରି କିଏ କର୍ଣ୍ଣପାତ କରୁଛେ କି କାଣା? ଆମକୁ ବୋଧହୁଏ ଇ ଓଡ଼ିଶାର ଜନସାଧାରଣ ଭିତରେ ଆମକୁ ରଖିନି। ଇଟା ରାସ୍ତା କି ଚାଷ ଜମି ପଲ୍ହା ରୁଥୁବାରି ଲୁକମାନେ କିଏ? ଶୁଣିଲେ ଆକାବୁଦ ହେବେ, ଇଟା ଚାଷ ଜମି ନାଇଁ ସେ କିମାନେ ଚାଷୀ ନାଇଁ ସେ। ପଲ୍ହା ରୁଥୁବାରି ଠାଣ୍ଡା ରାସ୍ତା ଆର୍ ରୁଥୁବା ଲୋକେ ଆନ୍ଦୋଳନକାରୀ। ଘାଏ ନଜର ପକଉନ୍ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ମହଦା ପଞ୍ଚାୟତ ବିଞ୍ଚିପାଲିନୁ ଗଙ୍ଗାଡିହି ଗାଁକେ ଯୋଗାଯୋଗ କରୁଥିବାର ଇ ରାସ୍ତା ଉପରେ। ବିଞ୍ଚିପାଲି, ସର୍ବେ, ବିଜାଗୁଡ଼ା, କଡ଼ାଗଖମର, ଗଙ୍ଗାଡିହି, ପଦୁଗୁଡ଼ା, ମରାପତ୍ରା ବାଗିର 8-10 ଗାଁର ଲଗଭଗ 4000 ଲୋକେ ଇ ରାସ୍ତା ଉପରେ ଆଶ୍ରା କରସନ୍। ହେଲେ ଭଲ ରାସ୍ତା ଖଣେକ ନାଇଥିବା ଲାଗି କାଦ ପଚପଚ ରାସ୍ତା ଉପରେ ଯିବାର ଛଡ଼ା ତାଙ୍କର ପାଖେ ଆର୍ କିନ୍ସି ବାଟ ନାଇଁନ। ବାର ବାର ହାରି ଗୁହାରି ପରେ ବିଲ୍ ସମାଧାନ ନାଇଁ ହେବାନୁ ବାଧ୍ୟ ହେଇକିନା ରାସ୍ତାରେ ପଲ୍ହା ରୁହିକି ପ୍ରତିବାଦ କରିଛନ୍। ବହୁତ ଲୋକ ପଡ଼ିଯାଉଛନ୍, ମୋର ସାଙ୍ଗମାନେ ବି, ଆଉ ରାସ୍ତା କଣ ଦେଲେ ତ ଯାଇ ପାରିମୁ ଆମେ, କେନ୍ତା ଯିମୁ? ସ୍କୁଲ ବି ବନ୍ଦ କରିଦେଇଛୁ, ପାନି ବୋଲେ ମୁରୁଖ ହେଇଯିମୁ ନା, ରାସ୍ତା କଣ ଦେଲେ ଆମେ ଯିମୁ ପଡ଼ି। ଏଇଟା ବିଞ୍ଜିପାଲି, ଗଣ୍ଡାକୋନା, ସର୍ବେ, ବିଜାଗୁଡ଼ା, କର୍ଡ଼ାଖମନ, ଗଙ୍ଗାଡିହି, ପଦୁକୁଡ଼ା, ମରାପତ୍ରା, ଏମିତି ହେଇକିରି ଆଜ୍ଞା ଏତିକି ଗାଁର ସବେଲର ଆମର ମେନ୍ ରାସ୍ତା ଏଇଟା କହୁଁ। ଆଜ୍ଞା, ଆମର ଗ୍ରାମ ପଞ୍ଚାୟତ ହେଲା ମହଦା, ବ୍ଲକ ଜମନକିରା। ଆଜ୍ଞା, କିନ୍ତୁ ଗୋଟେ କଥା କବାରି ଯାଉଛେ ଆଜ୍ଞା, ଯେ ଇ ବର୍ଷା ଲାଗି ରହିବାର ଯୋଗୁଁ ଆମର ଯେନ୍ ଅସୁବିଧାଟା ହେଇଛି ଏଖେନ ବର୍ତ୍ତମାନ, ସେ ବର୍ତ୍ତମାନ କହିଲେ ସେ ଆମର ସେ କହିବି ନି ହଏ। ସେଟା ଆପଣମାନେ ତ ଦେଖୁଥିବେ ବି, ବଡ଼ ବଡ଼କା ଲୋକମାନେ ବି ଅଛନ୍ ସେନେ, ଆମର ଆମର ନେତାଗିରି ଲୋକମାନେ ବି ଆମର ପାଶାପାଶରେ ଯେନ୍ ଅଛନ୍ ସେମାନେ ବି ଅଛନ୍, ସେ ବି ଦେଖୁଥିବେ କଥାରେ କାଣା ହେଇଛି ଯେ। ଆଉ ଇ ରାସ୍ତା ଉପରେ ଆମେ ବିଜାଗୁଡ଼ାନୁ ଧରିକିରି ମରାପତରା ବସ୍ଷ୍ଟାଣ୍ଡ ଯାକର କମ୍ସେ କମ୍ ସର୍ବେ, ବିଞ୍ଜିପାଲି, ଗଙ୍ଗାଡିହି, ଆମର ଗଡ଼ାଖୁନା, ଏନ୍ତା ଜାନା ଜାନା ଚାଲିଛି ଆମର କଡ଼ାଖମନ ସବୁ ଜାଗାର ଗାଁ ଆଜ୍ଞା ଇ ରାସ୍ତା ଉପରେ ଜାନା ଆନା ଆମର। ଆଉ ଆମର ଗଙ୍ଗାଡିହି ବାହାରେ କେନ୍ସି ହିସାବରେ ଆମେ ବିଞ୍ଜିପାଲି ନେଇ ଗଲେ ଚଲି ନିପାରୁ, କାହିଁ ଚଲି ନିପାରୁ ଆଜ୍ଞା? ମାନେ ଦୋକାନ ପତ୍ର ଇଏ ହେଲେ ବଡ଼ ଦୋକାନ ନାଇଁନ, ସବୁ ବଡ଼ ଦୋକାନ ଫୁକାନ ସବୁ ସାର ଫାର ସବୁ କିଛି ମିଲ୍ସି, ସେ ବିଞ୍ଜିପାଲି ନେ ବିଞ୍ଜିପାଲି ଆମର ଜାନା ଆନା ଚାଲିଛି। କମ୍ସେ କମ୍ ବି ଆଜ୍ଞା ଏଇଟା ହେଇଯିବ ଆମର 1.5 କିଲୋମିଟର ହେଇଯିବ ଆଜ୍ଞା। ଇ ରାସ୍ତାରେ ଚାଲିକି ଯିବା ବି ମୁସ୍କିଲ, ଗାଡ଼ି ମୋଟର କାଣ ଯିବା ବୋଲି ପ୍ରଶ୍ନ କରିଛନ୍ ଲୋକମାନେ। ରାସ୍ତା ଲାଗି ପଞ୍ଚାୟତ ବ୍ଲକ ଅଧିକାରୀ ନୁ ଜିଲ୍ଲାପାଳ ତକ ସମକୁ ସମସ୍ୟା ବାବଦ ଜଣେଇଛନ୍। ହେଲେ କିଛି ଫାଇଦା ନାହିଁ, ନିର୍ବାଚନ ଆଇବା କିନି ରାସ୍ତା କର୍ମୁ କହିକି ଭୋଟ ନେଇ ଯାଉଛନ୍, ଆର୍ ଭୋଟ ପାଇଲା ପରେ କଥା ଦେଇଥିବାଟାକେ ପାସରି ଦେଉଛନ୍। ଇଥର ପହେଲା ରାସ୍ତା, ତାର ପରେ ଭୋଟ ବୋଲି ଚେତାବନୀ ଦେଇଛନ୍ ଅଞ୍ଚଳର ବୁଦ୍ଧିଜୀବୀ। ସିଆଡ଼େ ଏ ବାବଦ ନେଇ ପଚରାବାନୁ ବର୍ଷା ଲାଗି ରାସ୍ତା କାମ ଅଟକି ରହିଛି। ବର୍ଷା ସରିଲେ ମୁରୁମ କାମ ମୂଲ ହେବା ଆର୍ ପକ୍କା ରାସ୍ତା ଲାଗି ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛେ ବୋଲି କହିଛନ୍ ସରପଞ୍ଚ। କାଦୁଅ ରାସ୍ତା ଭିତରେ ଠେଲି ଦେଇକିରି ଆନନ୍ଦ ଉପଭୋଗ କରୁଛନ୍, ଆଉ ଯେତେବେଳେ ଇଲେକ୍ସନ୍ ହେଉଛି ଡୋର୍ ଟୁ ଡୋର୍ ଆସୁଛନ୍ ଭୋଟ ପାଇକି। କିନ୍ତୁ ଆମେ ଏଇଥର ଚାହୁଁଛୁ ଯେ ଭୋଟ ଦେବାର ହେବାର ପୂର୍ବରୁ ଆମର ରାସ୍ତା ଯଦି କଂକ୍ରିଟ ରାସ୍ତା ନି ହେବା, ସବୁଦିନିଆ ରାସ୍ତା ଯଦି ଆମକୁ ଦିଆନିଯିବା, ତାହେଲେ ଆମେ ନିଶ୍ଚିତ ରୂପେ ଭୋଟ ବର୍ଜନ କରମୁ, ଏଇଟା ସୁନିଶ୍ଚିତ ହେ। ଏଇଟା NRS କାମ ଚାଲିଥିଲା, ମାଟି କାମ ପହିଲା ହେଲା, ତାପରେ ମୁରୁମକାର କାମ ଆରମ୍ଭ ହେବା ପୂର୍ବ ହେଲା, ଏକ ଦିନ ପରେ ବର୍ଷା ହେଇଗଲା। ବର୍ଷା ହେଇଗଲା ବେଳେ ସେଟା ଗାଡ଼ି ମଟର ଯାଉଛି, ଚାଷୀମାନେ ଏବେ ଟ୍ରାକ୍ଟର ନେଉଛନ୍ତି, ସେଟା ଯାଇକିରି କାଦୁଅ ହେଇଛି। ଆଉ ସେଟା ମୁଁ ବିଡ଼ଙ୍କୁ କହିବାରୁ ସେ କହୁଛନ୍ତି ଅକ୍ଟୋବର ମାସରେ ସେ କାମ ପୁଣି ଆରମ୍ଭ କରିକିରି ରୋଲର ଚଲେଇକିରି ମୁରୁମ ଦେବା କାମ ସମ୍ପୂର୍ଣ୍ଣ କରିବା ବୋଲି କହୁଛନ୍। ରାସ୍ତାଟି ଲାଗି ପଲ୍ହା ରୁହିକିନା ପ୍ରତିବାଦ କରୁଛନ୍ ଲୋକେ। ସରକାର ଗାଁମାନଙ୍କର ବିକାଶ କଥା କହୁଛନ୍, ହେଲେ କେବେ ଏଇ ଗାଁରେ ବିକାଶ ହେବା ଦେଖବା କେ ବାକି ରହିଲା? କୁଚିଣ୍ଡାନୁ କ୍ୟାମେରା ପର୍ସନ ମିହିରକର ସଙ୍ଗେ ସୌମ୍ୟରଞ୍ଜନ ଧଲକ ରିପୋର୍ଟ, ଅର୍ଗସ ନ୍ୟୁଜ।